Hi friends, welcome my mini vlog। Friends, ଆଜି ସକାଳୁ ସକାଳୁ ପ୍ରଥମେ ଉଠି ସାରିବା ପରେ ମୁଁ ଠାକୁରଙ୍କୁ ପ୍ରଣାମ କରିଥିଲି। ଠାକୁରଙ୍କୁ ସକାଳୁ ଉଠି ପ୍ରଣାମ କରିବା ମୋର ନିତିଦିନର ଅଭ୍ୟାସ। ଏପଟେ ଦେଖିପାରୁଥିବେ, ଲାଗିଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍। ଆପଣ ଦେଖୁଥିବା ବ୍ଲଗ୍ଟି ପୁରୁଣା। ଏପଟେ ନନା ତାଙ୍କର କ୍ରିକେଟ୍ ମ୍ୟାଚ୍ ଥିବାରୁ ଖାଇକି ଜଲ୍ଦି ଜଲ୍ଦିରେ ବାହାରିକି ଗଲେ ତାଙ୍କ ମ୍ୟାଚ୍ ପାଇଁ। ଏପଟେ ମୁଁ ଗାଧେଇକି ଆସି ସାରିଥିଲି। ମୁଁ ଗାଧେଇକି ଆସି ସାରିବା ପରେ ମୋର ଟିକେ ସ୍କିନ୍ କେୟାର କରିଥିଲି। ସ୍କିନ୍ କେୟାର କରିସାରିବା ପରେ ମୁଁ ବିନ୍ଦି ଲଗେଇଥିଲି, ସିନ୍ଦୁର ଲଗେଇଥିଲି। ତାପରେ ପୂଜା ଘରକୁ ଯାଇଥିଲି, ମୁଣ୍ଡିଆ ମାରି ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟରେ ଥିଲା ବ୍ରେଡ଼୍, ଆପେଲ୍ ଆଉ ପିନଟ୍ ବଟର୍। ତାପରେ ଆମେ ଘରକୁ ଯାଇଥିଲୁ ଲଞ୍ଚ ପାଇଁ। ଲଞ୍ଚରେ ଥିଲା ଅରୁଆ ଭାତ, ଡାଲି, ଶାଗ ଭଜା, ପନିର, ଏମିତି କିଛି। ଆଜି ଶ୍ରାଦ୍ଧ ଥିବାରୁ ଆମେ ଘରକୁ ଯାଇଥିଲୁ। ତାପରେ ଟିକେ ଇଭିନିଂରେ ଚିନି ପରଟା ଖାଇଥିଲୁ। ଚିନି ପରଟା ଖାଇସାରିବା ପରେ ଆମେ ଯାଇଥିଲୁ ଦିୱାଲି ସପିଂରେ। ଦିୱାଲି ସପିଂରେ ଆମେ ରିଲାଏନ୍ସ ଜିଓକୁ ଯାଇଥିଲୁ। ରିଲାଏନ୍ସ ଜିଓରେ କିଛିଟା ଜିନିଷ ଆମର କିଣିବାର ଥିଲା। ଦିୱାଲି ସହିତ ଅଲଗା କିଛି ଜିନିଷ ବି କିଣାକିଣି ହେଇଥିଲା। ତାକୁ କିଣି ସାରିବା ପରେ ଆମେ ଘରକୁ ଫେରିଥିଲୁ। ଘରକୁ ଫେରିବା ବାଟ ଆମେ ତିନି ମୁହାଣୀ ଛକରେ ଖାଇଥିଲୁ। ମୋମୋ ଷ୍ଟଲ୍ଟେ ଦେଖିଥିଲୁ ଏବଂ ସେଇଠୁ ମୋମୋ ଖାଇଥିଲୁ। ମୋମୋର ଟେଷ୍ଟ ବି ବହୁତ ଭଲ ଥିଲା। ମୋମୋ ଖାଇସାରିବା ପରେ ଆମେ ଘରକୁ ଆସିଥିଲୁ। ଘରେ ଆମର ହେଇଥିଲା ଆଜି ଚକୁଳି ପିଠା, ପୋଟଳ ଆଳୁ ଭଜା ଆଉ ଆମେ ଗୋଟେ ଦଳାଦଳି ପାଗ କରିଥିଲୁ। ତାପରେ ଛଣା ହେଇଥିଲା କାକେରା ପିଠା। କାକେରା ପିଠାଟି ଜଣେ ସ୍ପେଶାଲ ଲୋକ ପାଇଁ ଛଣା ହେଇଥିଲା ଏବଂ କାକେରା ପିଠାର ଯଦି ରେସିପି ଆପଣଙ୍କୁ ଦରକାର, ଆପଣ ଆମକୁ କମେଣ୍ଟରେ କହିଲେ ନିଶ୍ଚିନ୍ତ ଭାବରେ ପାଇପାରିବେ। ଏହାପରେ ଆମେ ଜଣେ ସ୍ପେଶାଲ ଗେଷ୍ଟକୁ ଭେଟିଥିଲୁ, ଯାହାର ନାଁ ହେଉଛି କୁନମୁନ। କୁନମୁନକୁ ଭେଟି ସାରିବା ପରେ ଆମେ ଫେରିଥିଲୁ ଘରକୁ। ଏଇଭଳିଆ ମିନି ବ୍ଲଗ୍ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଏଇଭଳିଆ ନୂଆ ନୂଆ ମିନି ବ୍ଲଗ୍ସ ମୁଁ ଆପଣଙ୍କ